राजा। अरे हे सागर, अरे बेणु अरे चेन्नई कतବେଳେ ଆଇଲୁ? ଏଇ ଜଷ୍ଟ ଆସିଲି। ତୁ ପରା ମାସ ପୂର୍ବରୁ ଯାଇଥିଲୁ, ପୁଣି ଆସିଲୁଣି? ମାଇକିନା କଥା ମନେ ପଡ଼ିଲା ନା କଣ? ଏମିତି କଣ କହୁଛ? ତୁ ଆମର ଚେନ୍ନାଇ ଟୋକା, ଆଜି ଚାକିରିରୁ ଆଇଛୁ ମାନେ ଏ ଗାଁ ଲୋକ ସମୟ ଜାଣନ୍ତୁ ତୋର ମୋର ଆଜି ପିଇଆ। ତୁ ଗୋଟେ ବକାଡି ନେଇକି ଆ, ପିଇକି ଆଜି ଗାଁ ଲୋକକୁ ଶୋଧିଆ। ତୁ କାହା କଥା କହୁଛୁ? ଆରେ ବୁଝିଲୁ, ସେ ଶଳା ଜଇ ବୁଢା ତା ପୁଅ ବାହାଘର କଲା, ଶଳା ବରଯାତ୍ରୀ କି ମଦ ଟୋପା ବି ଦେଲାନି। ସେଇ ଶଳାକୁ ଶୋଧିଆ। ମୁଁ ମଦ ଦେଇଦେବି, ଚାଖଣା ବ୍ୟବସ୍ଥା ତୁ କରିବୁ ତ? ଆରେ ସେ କଥା କାହିଁ ଚିନ୍ତା କରୁଛୁ? ଶୁକୁଟା ଗଜାଟାକୁ ଉଠେଇ ଆଣି କଷିଦବା। ଦେଶୀ କୁକୁଡ଼ା ସାଙ୍ଗକୁ ହକାଡ଼ିଲେ ମନ। ଏମିତି ଆଜି ଶୋଧିବି କେହି 14 ପୁରୁଷରେ ଶୁଣି ନଥିବେ। ଆମ ଚେନ୍ନାଇ ଟୋକା ଆସିଛି ପରା। ହଉ ମତେ ଝାଡା ମାଡ଼ିଲାଣି, ମୁଁ ହଉ ଯା। ଆରେ ଶୁଣୁ, ତୁ ତ କାମ ସାରେ, ଚାଖଣା କଥା ତୁ ଚିନ୍ତା କରନା, ମୁଁ ଅଛି। ମୋ ପାଖେ ଏତେ ଟଙ୍କା ହବନି। ଫୁଟାଣି କଥା କାହିଁ କପି ଦେଲୁ? କଣ ହେଲା ସବୁଠୁ? କଣ ହେଲା ମାନେ? ତୋ ପାଖରେ ଯଦି ପଇସା ନବା ଆଗରୁ କହିଲି ନାହିଁ? ତାଡି ପିଇବୁ? କଣ କହିଲୁ? ଶଳା ସକାଳୁ ମୁଁ ତୋ ପଛରେ ଗୋଡେଇଛି, ତୁ ଶେଷରେ ମତେ ତାଡି ପିଇବା କଥା କହୁଛୁ? ଦେଖ ବେଣୁ, ବକାଡି ଲେମନ ପାଇଁ ମୋ ପାଖରେ ଏତେ ପଇସା ହବନି। ଭଲ କଲୁନି ସାଗର, ତୁ ମତେ ଆଶା ଦେଇକି ଜମା ଭଲ କଲୁନି। ମୁଁ କାହାକୁ ଆଶା ଦେଇନି। ଯା ଯା, ସେ ବାଳ ରୋଲ ଆଉ କାହାକୁ ଦେଖା। ଏବେ ମୁଁ ତତେ କିଛି କହୁନି ସାଗର, କିନ୍ତୁ ତୁ ମତେ ବାଳ ଦେଖେଇ କିଛି ଭଲ କଲୁନି। ତମେ କିଛି କହୁନ କଣ ପାଇଁ? କିଛି କହିବାର ନାହିଁ। କଣଟା କହିବି? ତୋ ଘଇତା ମତେ ବାଳ ଦେଖେଇଦେଲା, এটা ঠিক ହେଲାନି। ତାକୁ ମନ କରି କହିଦବୁ ଆମ ଛକ ଆଡକୁ ଯିବନି, ଆଉ ଯଦି ଥରେ ଦେଖା ହେଲା ତା ସବୁ ବାଳ ଚାଞ୍ଚି ଦେବି।